ବହି ଖାତା ଚେୟାର ଟେବୁଲ ହେଲା ଘର ବାହାରେ ବି ସେମିତି ଅନେକ କିଛି ଜିନିଷ ଦେଖୁ କଣ ଧର ଗଛ ଶୁଆ ଶାଢ଼ୀ ଦୋକାନ ନଦୀ ନାଳ ହେଲା ସବୁ ଆମେ ଦେଖୁ ଆମ ପରିବେଶରେ ଯାହା ସବୁ ଅଛି ହେଲା ଆଜି ଆମେ କଣ କରିବା କେତେ ଗୁଡିଏ ଭିତରୁ ବସ୍ତୁ ଅଛନ୍ତି କେତେ ଗୁଡିଏ ପଦାର୍ଥ ଅଛନ୍ତି ହେଲା ଆଜି ଆମେ କେତେ ଗୁଡିଏ ବସ୍ତୁ ଚିହ୍ନିବା ପଦାର୍ଥ ଜାଣିବା ଆଉ ସେମାନଙ୍କ ବିଷୟରେ ମୁଁ ତୁମକୁ କିଛି ଗୁଡିଏ ଜିନିଷ ଦେଖେଇବି ହେଲା ସେଇ ଯୋଉ ବସ୍ତୁ ପଦାର୍ଥ ଜାଣିବା ସେମାନଙ୍କ ଭିତରେ କିଏ କିଏ ଓଜନ କିଏ ହାଲୁକା ସେଗୁଡା ବି ଜାଣିବା ହେଲା ଆଚ୍ଛା ପିଲାମାନେ ଏଇଟା କଣ କହିଲ କଟର ହେଲା କଟର ଆମେ କଣ କରୁ ପେନ୍ସିଲ କାଟୁ ଏଇଟା ବି ଗୋଟେ ବସ୍ତୁ ମୁଁ ତୁମକୁ କିଛି କିଛି ଦେଖଉଛି ଏଇଟା କଣ ବାଡି ବାଡି ବି ଗୋଟେ ବସ୍ତୁ ଏଇଟା କଲମ ଏଥିରେ ଆମେ କଣ କରୁ ଲେଖୁ ଏଇଟା ହଉଛି ଗୋଟେ ବସ୍ତୁ ଏଇଟା କଣ ଏଇଟା ଏଇଟା ବି ଗୋଟେ ବସ୍ତୁ ଏଇଟା କଣ ଗୋଡି ଏଇଟା ବି ଗୋଟେ ବସ୍ତୁ ଏଇଟା ଏଇଟା ବି ଗୋଟେ ବସ୍ତୁ ଏଇଟା ସ୍କେଚ ରଙ୍ଗ ପେନ୍ ଏଇଟା ବି ଗୋଟେ ବସ୍ତୁ ହେଲା ଆମେ ଜାଣିଲେ ବସ୍ତୁ କଣ କଣ ଏ ସବୁ ଯୋଉ ଜିନିଷ ନେଇକି ଆ ଭିତରେ କେତେ ଗୁଡିଏ ବସ୍ତୁ ଅଛି ଯେମିତି କି ତକିଆ ପାଣି ବୋତଲ ହେଲା ତୁଳା ହେଲା କପ୍ ପ୍ଲେଟ୍ ବେଲୁନ ଆଉ କଣ ଚାବି ହେଲା ଏ ସବୁ ବସ୍ତୁ ହେଲା ଆଉ ପଦାର୍ଥ କଣ କଣ ସବୁ ରହୁଛି ଆମେ ଯୋଉଟା ବ୍ୟବହାର କରୁଛେ କଣ ଚିନି ଲୁଣ ହେଲା ବାଲି ପଦାର୍ଥର ବି ଆକାର ଅଛି କେତେ ଗୁଡିଏ ବଡ ଥାଏ କେତେ ଗୁଡିଏ ଛୋଟ ବି ଥାଏ ଯେମିତି କି ଆମର ଘର ଆମେ ଘରେ ରହୁ ଘର ଗଛ ହେଲା ଏଗୁଡା ସବୁ ପଦାର୍ଥର ବି କେତେ ଗୁଡିଏ ଅବସ୍ଥା ଅଛି କୋଉଟା କଠିନ ଅବସ୍ଥାରେ ମାନେ ଟାଣ ଅବସ୍ଥାରେ ଥାଏ କୋଉଟା ତରଳ ଅବସ୍ଥାରେ ଥାଏ କୋଉଟା ଗ୍ୟାସୀୟ ଅବସ୍ଥାରେ ଥାଏ ହେଲା ଯେମିତି ଆମର ରହିଲା ଋତୁ ଗୋଟେ ଗୋଟେ ହେଲା ସେମିତି ଆମେ ବର୍ତ୍ତମାନ ଦେଖିବା ଶୁଣ ଆମେ ବର୍ତ୍ତମାନ କେତେ ଗୁଡିଏ ବସ୍ତୁ ନେଇକି ଦେଖିବା ଦେଖ ଏଠି କିଛି ବସ୍ତୁ ଅଛି ଆ ଭିତରେ ମତେ କହିବ କିଏ ହାଲୁକା କିଏ ଭାରୀ ଏଇଟା କଣ ହାଲୁକା ଏଇଟା କଣ ଆଗେ କୁହ ତୁଳା ଏଇଟା କଣ ଓଜନ କିଛି ଲୁହା ହେଲା ତାର ଆ ଭିତରେ ଭାରୀ କୋଉଟା ହାଲୁକା କୋଉଟା ତୁଳାଟା ହଉଛି ହାଲୁକା ଓଜନ ଭାରୀ ହେଲା ଓଜନ ଏଇଟା ଛୁଞ୍ଚି ସୂତା ଏଇଟା ହଉଛି ବଟକରା ଆମେ ଯୋଉଥିରେ ଓଜନ କରୁ ହେଲା ତାହେଲେ ଏଇଟା କଣ ଏଇଟା ହଉଛି ହାଲୁକା ବଟକରା ଓଜନ ସେମିତି ଆମେ ସେମିତି ଏ ଦେଖ ବେଲୁନ ଆଉ ଚକଲେଟ ଆଙ୍କ ଭିତରେ ଭାରୀ କୋଉଟା ଓଜନ କୋଉଟା କହିଲ କପ୍ ହଉଛି ଓଜନ ଆଉ ହାଲୁକା ହାଲୁକା କୋଉଟା ବେଲୁନ ହାଲୁକା ଏଇଟା ଦେଖ ଏଇଟା ହଉଛି ପାଣି ବୋତଲ ଏଇଟା ହଉଛି ଖାଲି ବୋତଲ ଆ ଭିତରେ ହାଲୁକା କିଏ ଓଜନିଆ ଖାଲି ବୋତଲଟା କଣ ହାଲୁକା ଓଜନିଆ ବୋତଲ ଯୋଉଟା ଭାରୀ ହେଲା ଆମେ ତାହେଲେ এই বস্তু পদার্থ ভিতরে ଆମେ କଣ এই ওজনিয়া ଆଉ ଗୋଟେ ହାଲୁକା ପାଣିରେ ଯୋଉ ଜିନିଷ ବୁଡି ଯାଉଛି ସେଟା କଣ ଓଜନ